ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ ମାଧ୍ୟମରେ କର୍କଟ ରାଶି ଭାଇ ଭଉଣୀମାନଙ୍କ ପାଇଁ ମାର୍ଚ୍ଚ ମାସ ବା ଚୈତ୍ର ମାସ କିପରି କଟିବ। ଚାରୋଟି ସପ୍ତାହରେ ମୁଁ ବିଭକ୍ତ କରିବି ଏବଂ ଏକାଦଶ ଇନ୍ଦ୍ରିୟର ଶରୀରତତ୍ତ୍ୱ ମାଧ୍ୟମରେ 11ଟି କାର୍ଡ ମୁଁ ବାହାର କରିବି। ବର୍ତ୍ତମାନର ପରିସ୍ଥିତି ବିଷୟରେ କହିବି। କେଉଁ କେଉଁ ତାରିଖରେ କ'ଣ ଘଟିବ, କ'ଣ ଲାଭ କରିବେ, କ'ଣ କ୍ଷତି ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ ବାର୍ତ୍ତା ଦେବି ଏବଂ ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କ ବିଷୟରେ ମୁଁ ଆଲୋଚନା କରିବି ଏବଂ ମୁଁ ମଧ୍ୟ ତାର ପ୍ରତିକାର ସ୍ୱରୂପ କିଛି ଆପଣଙ୍କୁ କହିବି। ଆପଣମାନେ ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିବା ଆବଶ୍ୟକ ଅଛି। ମୋର ପ୍ରିୟ କର୍କଟ ରାଶିର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ଲାଇଫର କଥା ଜାଣନ୍ତୁ। ମାସକର କଥା ହେଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ଅଛି। ତେବେ ଆସନ୍ତୁ, କାଳ ବିଳମ୍ବ ଡେରି ନ କରି ଆମେ ବର୍ତ୍ତମାନ 11ଟି କାର୍ଡ଼ ବାହାର କରିବା। ଏ 11ଟି କାର୍ଡ଼ର 4 ସପ୍ତାହ ଭିତରେ ଆମେ ତାକୁ ପରିସମାପ୍ତି କରିବା କଥାକୁ। ବର୍ତ୍ତମାନ ଯେହେତୁ ମାର୍ଚ୍ଚ ମାସ ହୋଇନାହିଁ, ଫେବୃଆରୀ ମାସ ଚାଲିଛି। ଫେବୃଆରୀ ମାସରେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ଦୁଇଟି କାର୍ଡ଼ ବାହାର କରିବା ଆଉ ନଅଟି କାର୍ଡ଼ ଆମେ ରଖିବା, ଯିଏକି ମାର୍ଚ୍ଚ ମାସ ପାଇଁ ଏକ୍ସଟ୍ରା ମେସେଜ ବି ଭଗବାନ ଦେବେ। କ'ଣ ଆସୁଛି ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ପରିସ୍ଥିତି ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନଙ୍କ ପାଇଁ କ'ଣ ଆସୁଛି ଦେଖିବା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଧ୍ୟାନ ଦିଅନ୍ତୁ। ଆମେ ମାର୍ଚ୍ଚ ମାସର କଥା ଆଲୋଚନା କରିବା ପୂର୍ବରୁ, ଯେହେତୁ ଫେବୃଆରୀ ମାସ ବର୍ତ୍ତମାନ ଚାଲିଛି, ଫେବୃଆରୀ ମାସର କଥା, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ସେ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରି ତାପରେ ଆମେ ମାର୍ଚ୍ଚ ମାସକୁ ଗତି କରିବା। ଏଇ ଯେଉଁ କାର୍ଡ଼ ଆସିଛି, ଟେମ୍ପରେନ୍ସ କାର୍ଡ଼ ଏବଂ ଏସ୍ ଅଫ୍ ୱାନ୍ସ କାର୍ଡ଼। ଟେମ୍ପରେନ୍ସ କାର୍ଡ଼ କହିଲେ ଆପଣଙ୍କ ପାଖରେ ବହୁତ ଭଲ ଶାନ୍ତ ନିରବତା ବର୍ତ୍ତମାନ ଅଛି, ଯାହାଦ୍ୱାରା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟ ଏବଂ ନିରବତା ରକ୍ଷା କରୁଛନ୍ତି। ଆପଣ ବହୁତ ପଜିଟିଭ ଫିଲ୍ କରୁଛନ୍ତି। ଆପଣ ବୁଝିପାରିଛନ୍ତି କି ଆପଣଙ୍କ ଲାଇଫରେ ଅଯଥା ବ୍ୟକ୍ତିଙ୍କ ସହ ମିଶିବା ନାହିଁ, ଅଯଥା ଲୋକଙ୍କ ସହିତ ବସିବା ନାହିଁ। ଯିଏ ଆପଣଙ୍କର ଭଲ ଚାହୁଁଛନ୍ତି, ସେମାନଙ୍କ ସାଥିରେ ମିଶିବା, ବସିବା, ଏସବୁ ଚିନ୍ତାଧାରା ବର୍ତ୍ତମାନ ଆପଣଙ୍କ ମନ ଭିତରେ ରହିଛି। ଆପଣ ବହୁତ ଖରାପ ସିଚୁଏସନକୁ ଆଗରୁ ଦେଖିଛନ୍ତି। ସେଥିପାଇଁ ସେସବୁକୁ ଛାଡ଼ି ନିଜେ କେମିତି ଆଗକୁ ବଢ଼ିବେ, ସେଇ କଥା ବର୍ତ୍ତମାନ ଭାବିବା ସ୍ତରରେ ଅଛନ୍ତି ଏବଂ ଆପଣଙ୍କ ପାଖର ଲକ୍ଷ୍ୟ ସ୍ଥିର କରିଛନ୍ତି, ଆପଣ କ'ଣ କରିବେ, କ'ଣ କେଉଁ କାମ କରିବେ ଇତ୍ୟାଦି। ଯାହା ସଫଳତା ବି ଚାହୁଁଛନ୍ତି, ଯାହା ଧୈର୍ଯ୍ୟ ରଖନ୍ତୁ, ଭରସା ସହ କାମ କରନ୍ତୁ, ଆପଣଙ୍କୁ ଅବଶ୍ୟ ସଫଳତା ମିଳିବ, ବର୍ତ୍ତମାନର ସ୍ଥିତି ଯାହା କହୁଛି। କିନ୍ତୁ ଆଉ ଏକ କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସ କାର୍ଡ଼। ଆପଣଙ୍କୁ ସଫଳତା ଜଲ୍ଦି ମିଳିବ। ଇଏ ବି କହୁଛି ସଫଳତା ମିଳିବ, ଇଏ ବି କହୁଛି ସଫଳତା ମିଳିବ। ଯଦି ଆପଣ କୌଣସି ବି ନୂଆ କାମ ଆରମ୍ଭ କରନ୍ତୁ ବା ସଫଳତା ନିଶ୍ଚିତ ପାଇବେ, କାରଣ ଈଶ୍ୱରଙ୍କ ଆଶିଷ ଆପଣଙ୍କ ସାଥିରେ ରହୁଛି। ଆପଣଙ୍କୁ ନୂଆ ଚାକିରି ଅପରଚୁନିଟି ଆସିପାରେ, ନୂଆ ବ୍ୟବସାୟ ଚିନ୍ତାଧାରା ଆସିପାରେ, ଆପଣଙ୍କୁ ସଫଳତା ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଇଏ ପଜିଟିଭ କାର୍ଡ଼ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ, ଅଚାନକ ଭାବରେ କିଛି ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ଲଭ୍ ରିଲେସନରେ କିଛି ଗିଫ୍ଟ ଭାବରେ ମିଳିବାର ଯୋଗ କହୁଛି। ବ୍ୟବସାୟୀ ମାନେ ହାତକୁ କିଛି ଅର୍ଥ ଆସିପାରେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ମାତିବାର ଯୋଗ ଦେଖାଯାଉଛି, ଖୁସି ରହିବେ। ବର୍ତ୍ତମାନଙ୍କ ସ୍ଥିତି କହିଲେ ମୋର ପ୍ରିୟ ଯାହାକି କର୍କଟ ରାଶି ଭାଇ ଭଉଣୀମାନେ, ଭଲ ଅଛି। କିନ୍ତୁ ଆମେ ଯଦି ଗତି କରିବା ମାର୍ଚ୍ଚ ମାସର ପ୍ରଥମ ସପ୍ତାହକୁ, ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ, ଏଇ ପ୍ରଥମ ସପ୍ତାହର ପ୍ରଥମ କାର୍ଡ଼କୁ ଯଦି ଆମେ ଅନୁଧ୍ୟାନ କରିବା, ଇଏ ହେଉଛି ଦ ଟାୱାର କାର୍ଡ଼। ଇଏ ପ୍ରଥମ କାର୍ଡ଼ ଆସିଛି ଆପଣଙ୍କ ପାଇଁ ନେଗେଟିଭ। ଇଏ କି ମାସର ପ୍ରଥମ ସପ୍ତାହରେ ଇଏ କାର୍ଡ଼ ନେଗେଟିଭ କାର୍ଡ଼ ଆସିଛି। କେତୁଙ୍କର କାର୍ଡ଼ ଆସିଛି, 7 ନମ୍ବର କାର୍ଡ଼। ଦୁନିଆରେ ସବୁ କିଛି କେତୁଙ୍କୁ ଜଣାଥାଏ। ୟୁନିଭର୍ସ ଆପଣଙ୍କ ଉପରେ ଦୟା ଦୃଷ୍ଟି ଯେହେତୁ ପ୍ରଥମ ସପ୍ତାହରେ ରଖୁନାହାନ୍ତି, ତେଣୁ ଆପଣଙ୍କର ସବୁ କିଛି ଏପଟ ସେପଟ ହେଇପାରେ। ଆପଣ ଭୁଲ ସ୍ଥାନରେ ପହଞ୍ଚି ପାରନ୍ତି, ଗଲତ କାମ କରିପାରନ୍ତି, ଅନ୍ଧ ପରି କାହାକୁ ବିଶ୍ୱାସ କରିପାରନ୍ତି। ଏମିତି ଘଟଣା ଆପଣଙ୍କୁ ଦେଖାଦେଇପାରେ। ଆପଣଙ୍କୁ ଚାରିଦିଗ ଅନ୍ଧକାର ହେଲା ପରି ଲାଗିପାରେ। କ'ଣ କରିବେ, କ'ଣ ନାହିଁ, କିଛି ବୁଦ୍ଧି ଦେଖା ଯାଇନପାରେ। ଏସବୁ ସିଚୁଏସନ ଆପଣଙ୍କୁ ଫେସ୍ କରିବାର ଅଛି। କିନ୍ତୁ ଆପଣଙ୍କୁ ଏକା ଥିଲା ପରି ଲାଗିପାରେ। ସମସ୍ତେ ଆପଣଙ୍କର ଥାଇକି ବି କେହି ନଥିଲା ପରି ଯେମିତି ଲାଗିପାରେ। ଦୁଃଖ ମଥା ମାରିଦେଲା ପରି ଲାଗିପାରେ, ନିଜକୁ ହଜେଇ ଦେଲା ପରି ଲାଗିପାରେ। ଏମିତି ଭାବନା ମନ ଭିତରକୁ ଆସିପାରେ। କାହିଁକି ନା ଏ କେତୁଙ୍କର କାର୍ଡ଼ ଅଛି, ଏ ନେଗେଟିଭ କାର୍ଡ଼ ଅଛି। କିନ୍ତୁ ସିନା ପ୍ରଥମ ମାର୍ଚ୍ଚ ମାସର ପ୍ରଥମ କାର୍ଡ଼ଟି ସିନା ମନ୍ଦ ଆସିଲା, କିନ୍ତୁ ଦ୍ୱିତୀୟ କାର୍ଡ଼ଟି ଏଠି କ'ଣ କହୁଛି ନା six of cup card. Six of cup card କହିଲେ ଆପଣ ଇନୋସେଣ୍ଟ ରହିବେ, ମନରେ ଛଳ କପଟ କିଛି ରଖିବେ ନାହିଁ। ଆପଣ ଅତୀତର କଥା, ପିଲାବେଳର କଥାକୁ ମନରେ ପକେଇବେ। ଆପଣ ବହୁତ ଏମାଚର ବ୍ୟବହାର କରିବେ, ଛୋଟ ଛୋଟ ଛୁଆଙ୍କ ଭଳି ବ୍ୟବହାର କରିବେ, ଯାହାଦ୍ୱାରା ଆପଣଙ୍କ କାମ ସେଥିପାଇଁ ଏପଟ ସେପଟ ହେଇଯିବାର ଦେଖା ଦେଉଛି। ତେଣୁ ଏଇ ପ୍ରଥମ ସପ୍ତାହଟିକୁ ଆପଣ ଟିକେ ନିହାତି ଭାବରେ ଜଗି ରଖି ଚାଲିବା ଆବଶ୍ୟକ ଅଛି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆମେ ପୁଣି ଗତି କରିବା ଦ୍ୱିତୀୟ ସପ୍ତାହକୁ। ଦ୍ୱିତୀୟ ସପ୍ତାହକୁ ଯଦି ଆମେ ନଜର କରିବା, ଦ୍ୱିତୀୟ ସପ୍ତାହଟିର କାର୍ଡ଼ ଆସିଛି ନାଇନ୍ ଅଫ୍। Pentacles। ଆପଣଙ୍କ ଲାଇଫରେ ବହୁତ ପରିସ୍ଥିତିକୁ ସାମ୍ନା କରିଛନ୍ତି, ଜାଣିଛନ୍ତି ଆଗକୁ କ'ଣ କରିବେ, କେମିତି କରିବେ, ଶାନ୍ତି ନିରବତା ରକ୍ଷା କରିବେ, ଅଧିକ ହଡ଼ବଡ଼ ହୁଅନ୍ତୁ ନାହିଁ। ଏଠି ସୂଚନା ଦିଆଯାଉଛି, ଯାହା ବି ଅପରଚ୍ୟୁନିଟି ଆସୁଛି ଆପଣଙ୍କ ହାତକୁ, ଜଲ୍ଦି ଜଲ୍ଦି ତାକୁ କାମରେ ଲଗେଇ ଦିଅନ୍ତୁ। ଭାବିଚିନ୍ତି କାର୍ଯ୍ୟ କରିଦେବା ଆବଶ୍ୟକ ଅଛି। ଏ ମାସରେ ଆପଣଙ୍କର ସମସ୍ୟା ଆସିବ, ଚ୍ୟାଲେଞ୍ଜ ବି ଆସିବ। ଆପଣ ଭାବିଚିନ୍ତି କାର୍ଯ୍ୟ କରିବେ। ଯଦି ବି କୌଣସି ଜିନିଷ ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ପରିଶ୍ରମ ଟିକେ ହାର୍ଡ କରିବାକୁ ପଡ଼ିବ। ଆପଣଙ୍କୁ ସଫଳତା ମିଳିବ ପରିଶ୍ରମ କଲା ପରେ। ଏ କାର୍ଡ ପ୍ରମାଣ କରୁଛି, ଯଦି ପରିଶ୍ରମ ଟିକେ ହାର୍ଡ କରୁଛନ୍ତି ବା ନଲେଜ ଟିକେ ଅଧିକ ଖର୍ଚ୍ଚ କରୁଛନ୍ତି, ତାହେଲେ ପଇସା ମିଳିବ, ଧନ ମିଳିବ, ଦୌଲତ ମିଳିବ, ସମ୍ମାନ ମିଳିବ, କିନ୍ତୁ ପରିଶ୍ରମ କରିବା ପରେ। ପରିଶ୍ରମ ଯଦି ଆପଣ ନ କରୁଛନ୍ତି, ତାହେଲେ ହଡ଼ବଡ଼ ଯଦି ଆପଣ ହେଇଯାଉଛନ୍ତି, ସବୁ ଏପଟ ସେପଟ ହେଇଯିବ। ତେଣୁ ଇଏ କାର୍ଡ ଆପଣଙ୍କୁ ସୂଚନା ଦେଉଛି, ପରିଶ୍ରମ ଜାରି ରଖନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କିନ୍ତୁ ଏଠି ଦ୍ୱିତୀୟ କାର୍ଡଟି କ'ଣ କହୁଛି ନା Ten of Swords card। Ten of Swords କହିଲେ ଗଲେ ସମସ୍ତେ ଆପଣଙ୍କର ଶତ୍ରୁ ହେଇକି ରହିଛନ୍ତି। ସବୁ ପରିସ୍ଥିତି ଆପଣଙ୍କ ବିପକ୍ଷରେ ରହିବ ଏ ମାସରେ। ଏ ମାସରେ ନୁହେଁ, ଆପଣ ଭୟ କରିବାର ନାହିଁ, କାରଣ ଏଇ ପ୍ରଥମ ଦ୍ୱିତୀୟ ସପ୍ତାହଟି ଆପଣଙ୍କ ପାଇଁ ଏପଟ ସେପଟ ଆସିଲେ ମଧ୍ୟ ତାପରେ ସବୁ କାର୍ଡ ଗୁଡ଼ିକ ଆପଣଙ୍କ ପାଇଁ ଭଲ ଅଛି। ଏଇ ଯୋଉ ସତର୍କ କରିବାକୁ ଏ କାର୍ଡ ଆସିଛି, ସବୁ ପରିସ୍ଥିତି ଆପଣଙ୍କ ବିପକ୍ଷରେ ରହିପାରେ। କେହି ଧୋକା ଦେଇପାରେ, କେହି ଆପଣଙ୍କ ପିଠି ପଛପଟରେ ଛୁରୀ ଭୁସିଲା ପରି କାର୍ଯ୍ୟ କରିପାରେ। ଜିନିଷକୁ ସବୁଦିନକୁ ସେ କୌଣସି ଜିନିଷକୁ ସବୁଦିନ ପାଇଁ ଏଣ୍ଡ ବା ଶେଷ କରିପାରନ୍ତି। ଆପଣ ଥକାପଣ ବା ନର୍ଭସ ହେଲା ପରି ଅନୁଭବ କରିପାରନ୍ତି। ରିଲେସନରେ ମଧ୍ୟ ବ୍ରେକଅପ୍ ହେଇପାରେ। ମନି, କ୍ୟାରିୟର କ୍ଷେତ୍ରରେ ବା ଚାକିରି ଚାଲିଯିବାର ସମ୍ଭାବନା ଲୋକଙ୍କର ଥାଏ। ନିଜ ଲୋକ ଅର୍ଥାତ୍ ଆପଣଙ୍କ ବନ୍ଧୁମାନେ ହିଁ ଆପଣଙ୍କ ପଛପଟରେ ଖରାପ ଚାହିଁପାରନ୍ତି ବା ଖରାପ କରିପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ ମଧ୍ୟ ଦେଖାଦେଇପାରେ। ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ, ବାହାର ଷ୍ଟେଟ୍ରେ କାମ କରୁଛନ୍ତି, ସେମାନେ ମଧ୍ୟ କେୟାରଫୁଲ୍ ଏହି ସମୟରେ ଟିକେ ରହିବା ଆବଶ୍ୟକ ଅଛି। ଆଉ ଯେଉଁମାନେ ଆମର ଲୋକାଲରେ ରହୁଛନ୍ତି, ସେମାନେ ମଧ୍ୟ ଭାବିଚିନ୍ତି କାହାର ସହିତ ମିଶିବା ଆବଶ୍ୟକ ଅଛି। ଆପଣଙ୍କ ଲାଇଫରେ କିଛି ନା କିଛି ଗୋଟେ ଶେଷ ହେବାର ଏହି ସମୟରେ ଦେଖାଦେବ, ଯାହା ପାଇଁ ଆପଣଙ୍କୁ ଲାଗିବ କି ଆପଣଙ୍କ ଲାଇଫରେ ସବୁ କିଛି ବୋଧେ ଏଇଠୁ ଶେଷ ହେଇଗଲା। କିନ୍ତୁ ଯାହା ବି ହେଲା ବା ଯାହା ବି ହବ, ଆପଣ ଭଲ ପାଇଁ ହବ। ଆପଣ ଭାବନ୍ତୁ କି ଯାହା ବି ହେଉଛି ଆପଣଙ୍କ ଭଲ ପାଇଁ ହେଉଛି। ଭଗବାନ ଚାହୁଁଛନ୍ତି, ଭଗବାନଙ୍କ ଇଚ୍ଛା ହିଁ ଏହା। ବର୍ତ୍ତମାନ କିଛି ବି ସମାପ୍ତ ହୋଇସାରିଛି ବା ହବ, ଏହି ସମୟରେ ଆପଣ ଧୈର୍ଯ୍ୟର ସହିତ ସାମ୍ନା କରିବାର ଅଛି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ପ୍ରଥମ ସପ୍ତାହ ଭଲ ମନ୍ଦ, ଦ୍ୱିତୀୟ ସପ୍ତାହ ମଧ୍ୟ ଭଲ ମନ୍ଦ ଭିତରେ ସମୟ ଆପଣଙ୍କର ଅତିବାହିତ ହେଉଛି। କାରଣ ଏଠି ମନ୍ଦ କାର୍ଡ଼ ଆସିଲା ବେଳେ ଏଠି ଗୋଟେ ଭଲ କାର୍ଡ଼ ଆସିଛି, ଏଠି ଭଲ କାର୍ଡ଼ ଆସିଲା ବେଳେ ଏଠି ଗୋଟେ ମନ୍ଦ କାର୍ଡ଼ ଆସିଛି। ତେଣୁ ଏଇ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଆପଣଙ୍କ ପାଇଁ ଟିକେ ଦେଖି ଚାହିଁକି ଚଳିବେ ଏବଂ ତାପରେ ଆମେ ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହକୁ ନଜର କଲେ ବହୁତ ସୁନ୍ଦର ଅଛି। ଆଉ ବର୍ତ୍ତମାନ ପରିସ୍ଥିତି ତ ଆପଣଙ୍କର ଭଲ ଅଛି। ଦ ଲଭର କାର୍ଡ଼, ଏଇ ଯୋଉ ଲଭର କାର୍ଡ଼ ଆସିଛି ଏଠି ଦେଖ, ତୃତୀୟ ସପ୍ତାହରେ ଏଇ ଯୋଉ ଲଭର କାର୍ଡ଼ ଆସିଛି, ଇଏ ମେଜର ଆର୍କାନା କାର୍ଡ଼। ଇଏ ଆପଣ ନିଜ ଉପରେ ବହୁତ ଅଧିକ କାମ କରିବେ। ଏ ସମୟରେ ଆପଣଙ୍କ ମାଇଣ୍ଡ, ମନ ସବୁ ବାଲାନ୍ସରେ ରହିବ। ଆପଣ ବୁଝିପାରିବେ କି ଆପଣ କ'ଣ ଜୀବନର ମୂଲ୍ୟ କ'ଣ, କ'ଣ କରିବା ଉଚିତ, କ'ଣ ଅନୁଚିତ। ଯଦି ବି ଆପଣ ସତ୍ୟତା ରଖିବେ, ତେବେ ଆପଣ ଠିକ୍ ଡିସିସନ ନେଇପାରିବେ। ପ୍ରଥମେ ପ୍ରଥମେ ଆପଣଙ୍କୁ କୌଣସି କାମରେ ଲାଗିବ। ଯଦି କିଛି ଆରମ୍ଭ କରୁଛନ୍ତି, ତେବେ ରାସ୍ତା ବହୁତ ବଡ଼ କଠିନ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଦ୍ୱାରା ହେବ କି ନାହିଁ, ଏସବୁ ମନୋଭାବ ଆସିବ। ତେବେ ମନେ ରଖନ୍ତୁ, ଆପଣ ଠିକ୍ ରାସ୍ତା ଆପଣଙ୍କୁ ମିଳିଯିବ। ଛୋଟ ଛୋଟ ଲକ୍ଷ୍ୟ କରି ଆଗକୁ ବଢ଼ିବେ, ସଫଳତା ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ସବୁ ଠିକଠାକ ରହିବ। ଆପଣ କିଛି ବି ପରିବର୍ତ୍ତନ ଚାହିଁବେ, ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ମାନେ ବ୍ୟବସାୟକୁ ବଢ଼ିବା ପାଇଁ କାହାର ସାହାଯ୍ୟ ଲୋଡ଼ି ପାରନ୍ତି, କାହା ସହିତ ହାତ ମିଶାଇ ପାରନ୍ତି। ଯେହେତୁ ଏ ଶୁକ୍ରଙ୍କର କାର୍ଡ଼ ଆସିଛି, ପ୍ରେମୀ ଯୁଗଳଙ୍କ ପାଇଁ ଇଏ ବହୁତ ସୁନ୍ଦର କାର୍ଡ଼। ଏ ମାସରେ ପ୍ରେମୀ ଯୁଗଳ ବହୁତ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ, ସମ୍ପର୍କ ଭଲ ଗଢ଼ି ଉଠିବ। ଇଏ ଶୁକ୍ରଙ୍କର କାର୍ଡ଼ ଅଛି। ଯେଉଁମାନେ ସଚ୍ଚା ପ୍ରେମ କରନ୍ତି, ସେମାନେ ନିଜ ଭିତରେ କିଛି ବି କାହାରିକୁ ଲୁଚାନ୍ତୁ ନାହିଁ। ଅର୍ଥାତ୍ ଆପଣଙ୍କ ଭିତରେ ଏତେ ବିଶ୍ୱାସ, ଭରସା ରହିବ, ଲୋକଙ୍କ ସହ କିଛି ବି ଛଳନା କପଟ ଆପଣ ମଧ୍ୟ ରଖିବେ ନାହିଁ। ଇଏ କାର୍ଡ଼ ଯାହା ପ୍ରମାଣ କରୁଛି। ତେଣୁ ଇଏ କାର୍ଡ଼ ଆସିବା ମାନେ ପ୍ରେମୀ ଯୁଗଳଙ୍କ ପାଇଁ ଇଏ ବହୁତ ସୁନ୍ଦର କାର୍ଡ଼, ଯାହାକି ନିଶ୍ଚିତ ଏ ମାସରେ କିଛି ପ୍ରେମ ଆଗକୁ ବଢ଼ିବାର ରାସ୍ତା ଦେଖାଦେଉଛି। ଆଉ ତା ପରବର୍ତ୍ତୀ କାର୍ଡ଼ଟି ଆସିଛି ସେଇ ତୃତୀୟ ସପ୍ତାହର ଦ ଚ୍ୟାରିଏଟ୍ କାର୍ଡ଼। ଇଏ କାର୍ଡ଼ ବି ମଧ୍ୟ ସୁନ୍ଦର କାର୍ଡ଼ ଅଛି ଆପଣଙ୍କ ପାଇଁ। ବହୁତ ଲକ୍ଷ୍ୟ ସ୍ଥିର କରି କାମ କରିବେ, ବହୁତ କଠିନ ପରିଶ୍ରମ କରିବେ, ବହୁତ ମୋଟିଭେଟ୍ ଫିଲ୍ କରିବେ, କାମରେ ଫୋକସ୍ ରଖିବେ। ଆପଣ କାମରୁ ପଛକୁ ହଟିବାର ଯୋଗ ଦେଖା ବି ଯାଉନାହିଁ। ଯାହା ବି କାମକୁ ପୂରଣ କରିବେ, ନିଶ୍ଚିତ ଭାବରେ ଭଲ ରହିବ। ମାନେ କର୍ମକ୍ଷେତ୍ରରେ ବହୁତ ଭଲ ବି ରହିବ। ଆପଣ ଯାହା ବି କାମ କରିବେ, ଯେଉଁଥିପାଇଁ ଆପଣ ସଫଳତା ଚାହୁଁଛନ୍ତି, ଆପଣଙ୍କ ମାଇଣ୍ଡରେ ଯାହା ବି ଅଛି, ସବୁ କିଛି ଭଲ ରହିବ। ବ୍ୟବସାୟ କେମିତି ବଢ଼ିବ, ଗ୍ରୋ କରିବ, ପରିବାରକୁ ଅଧିକ ସମୟ କିପରି ଦେବେ, ଏ ଚିନ୍ତାଧାରା ଆସିବ। ଯାହା ବି ଦେଖ, ଇଏ ଚାରିଏଟ୍ କାର୍ଡ଼ ଅଛି, ଇଏ ବି କେତୁଙ୍କର କାର୍ଡ଼ ଅଛି। ଆପଣଙ୍କ ପାଖରେ ଶକ୍ତି ରହିବ, ଯାହାକି ଅର୍ଥର ଶକ୍ତି ବି ଏଠି ରହିବ। ଆପଣଙ୍କ ହାତକୁ କିଛି ଟଙ୍କା ଏହି ସମୟରେ ଆସିବାର ଯୋଗ ଦେଖାଯାଉଛି। ଯୋଜନା ଭଲ ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। ଭାବିଚିନ୍ତି ଆପଣ ଏମିତି ସ୍ଥାନରେ ପହଞ୍ଚି ପାରନ୍ତି, ଯାହାକି ଆପଣଙ୍କୁ ସେ ସ୍ଥାନ ସୁରକ୍ଷା ପ୍ରଦାନ କରିବ, ସବୁ ସମସ୍ୟାରୁ ମୁକ୍ତ କରିବ। ଖୁସି ଦିନ ଆପଣଙ୍କ ପାଇଁ ଅଛି। ଭଗବାନଙ୍କ ଶିବଙ୍କର ଆରାଧନା କରନ୍ତୁ, ଆପଣଙ୍କ ଲାଇଫରେ କିଛି ବି ଭଲ ଚେଞ୍ଜେସ୍ ଆସିବ, ଇଏ କାର୍ଡ଼ ପ୍ରମାଣ କରୁଛି। ତେବେ ଏଠି ଆମେ ତୃତୀୟ ସପ୍ତାହରେ ଏଇ ଯୋଉ ଦୁଇଟି କାର୍ଡ଼ ଆସିଛି, ଘର, ପରିବାର, ଦାମ୍ପତ୍ୟ ଜୀବନ ସୁନ୍ଦର ଦେଖାଯାଉଛି। ବ୍ୟବସାୟ ମାନେ ଭଲ ଲାଭର ଯୋଗ ଦେଖାଯାଉଛି। ରିଲେସନରେ ଏକ ସୁନ୍ଦର ଇଚ୍ଛା ପୂରଣର ଯୋଗ ଦେଖାଯାଉଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଦେବାର ଯୋଗ ମଧ୍ୟ ଦେଖାଯାଉଛି। ତାମାନେ ଇଏ ତୃତୀୟ ସପ୍ତାହଟି ବହୁତ ଭଲରେ ସମୟ ଅତିବାହିତ ହେବାର ଯୋଗ ଦେଖାଯାଉଛି। ଆମେ ଯଦି ଚତୁର୍ଥ ସପ୍ତାହକୁ ଗତି କରିବା, ଚତୁର୍ଥ ସପ୍ତାହ କହିଲେ ମୋର ପ୍ରିୟ ଯାହାକି କର୍କଟ ରାଶି ଭାଇ ଭଉଣୀମାନେ, ଇଏ ହେଉଛି ହୁଇଲ୍ ଅଫ୍ ଫର୍ଚୁନ୍ କାର୍ଡ଼। ଏ ହୁଇଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ଆସିବାର ମାନେ ଆମେ ଆମ ଜୀବନରେ କ'ଣ କର୍ମ କରୁଛନ୍ତି, ସେ ସବୁ ଲେଖାଯାଉଛି। ଚାରି କୋଣରେ ଚାରି ଜଣ ବହି ଧରିକି ଲେଖୁଛନ୍ତି, ଖାତା ଧରିକି। ଏହାର ଅର୍ଥ ଆମ କର୍ମ ସବୁ ଲେଖାଯାଉଛି। କର୍ମ ଅନୁସାରେ ଫଳ ଆମକୁ ନିଶ୍ଚିତ ମିଳିବ। ଫଳ ଯାହା ଆମେ ଭଲ କର୍ମ କଲେ ଭଲ ଫଳ ମିଳିବ, ମନ୍ଦ କର୍ମ କଲେ ଦଣ୍ଡ ବି ମିଳିବ। ଏ ଚକ୍ର ଆମ ଜୀବନର ଚକ୍ରକୁ ବୁଝାଇଥାଏ। ଆପଣଙ୍କ ଜୀବନରେ ଚେଞ୍ଜେସ୍ ବହୁତ ଶୀଘ୍ର ଦେଖାଦେଉଛି, ଆପଣ ଜାଣି ବି ପାରିବେ ନାହିଁ। ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଆପଣଙ୍କ ଇଚ୍ଛା ଧୀରେ ଧୀରେ ପୂରଣ ହେବ, ଏ କାର୍ଡ଼ କହୁଛି। ଅନ୍ୟମାନଙ୍କ ସହିତ ଟାଣ କଥାବାର୍ତ୍ତା କରନ୍ତୁ ନାହିଁ, କାରଣ ଏ ଚକ୍ର କେତେବେଳେ ବି ବୁଲି ଯାଇପାରେ। ନିଜର ଇଗୋକୁ ଟିକେ କଣ୍ଟ୍ରୋଲରେ ରଖିବେ, କାହିଁକି ନା ଅନ୍ୟାୟ ଅସତ ଦେଖିଲେ ଇଏ କାର୍ଡ଼ ବୁଲିଯିବ, ଚକ୍ର ଭାଗ୍ୟ ଚକ୍ର ଘୁରିଯିବ। ତା ନହେଲେ ସ୍ଥିତି ବର୍ତ୍ତମାନ ଭଲ ଅଛି। ଆପଣ ନ୍ୟାୟ ଧର୍ମ ପଥରେ ଚାଲନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଫଳ ଲାଭ ମିଳିବ। ବହୁତ ବଡ଼ ପରିବର୍ତ୍ତନ ଦେଖାଦେଉଛି କ୍ୟାରିୟର କ୍ଷେତ୍ରରେ। ବର୍ତ୍ତମାନ ଲକ୍ ଆପଣଙ୍କ ସାଥ ଏ କାର୍ଡ଼ ଦେଉଛି। ଭଲ କର୍ମ କରିବେ, ଭଗବାନ ଆପଣଙ୍କୁ ବହୁତ ସହାୟ ହେବେ ଆଉ ଆପଣ ଲକ୍ଷ୍ୟରେ ମଧ୍ୟ ଆପଣ ଯାଇକି ପହଞ୍ଚି ପାରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ, କାରଣ ଇଏ କାର୍ଡ଼ କହୁଛି ଆପଣଙ୍କ ଜୀବନରେ କିଛି ଶକ୍ତି ଆଣିବା ପାଇଁ ଆପଣ ଇଚ୍ଛାର ଶକ୍ତି ଆଣିପାରିବେ। ବେଳେବେଳେ ଆପଣଙ୍କର ସୁନ୍ଦରତା ପ୍ରୟୋଗ କରି ମଧ୍ୟ କିଛି ବି ସଫଳତା ହାତକୁ ଆସିବାର ଯୋଗ ଦେଖା ଦେଉଛି। ତେଣୁ ଲଭ୍ ରିଲେସନରେ ମଧ୍ୟ ବହୁତ ସୁନ୍ଦର ରହିବ। ସ୍ୱାସ୍ଥ୍ୟ କଥା ଯଦି କହିବି, ସ୍ୱାସ୍ଥ୍ୟ ସମସ୍ୟା ଥିଲେ ମଧ୍ୟ ଭଲ ହେଇଯିବ। ଇଏ କାର୍ଡ଼ ବହୁତ ସୁନ୍ଦର କାର୍ଡ଼। ଇଏ ଭାଗ୍ୟ ଚକ୍ରର କାର୍ଡ଼। ଇଏ ଆପଣଙ୍କ ଭାଗ୍ୟର ଚକ୍ର କାର୍ଡ଼ ଆସିଛି। ତେଣୁ କାହାରି ଉପରେ ଅଭିମାନ, କ୍ରୋଧ କରନ୍ତୁ ନାହିଁ। କ୍ରୋଧ କଲେ ଏ କାର୍ଡ଼ ଚଟାସ୍ କିନା ଟାଣ କଥା ସହିପାରେନି, ଏ ଚର କିନା ବୁଲି ଯାଇପାରେ। ତେଣୁ ନର୍ମାଲ ଭାବରେ ରହିକି ଆପଣଙ୍କ କାର୍ଯ୍ୟକୁ ସଫଳତା ପ୍ରାପ୍ତି କରନ୍ତୁ। ଏଠି ଶେଷ କାର୍ଡ଼ଟି କହୁଛି Queen of Cup। Queen of Cup କହିଲେ ଇଏ ବି ମଧ୍ୟ ସୁନ୍ଦର କାର୍ଡ଼। ଆପଣଙ୍କୁ ସବୁ ଭଲ ପାଇବା ବାଣ୍ଟିବେ। ଆପଣ ଭାବ ପ୍ରବଣତାକୁ ନେଇ ରହିବେ, ପରିବାରର ଦାୟିତ୍ୱ ବହନ କରିବେ, ଲୋକମାନଙ୍କୁ ସାହାଯ୍ୟ ବି ମଧ୍ୟ ଆପଣ କରିବେ, ଉତ୍ତମ ଶିକ୍ଷା, ଭଲ ପାଇବା ଦେବେ। ଇଏ ବହୁତ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଇଁ ଭଲ ଦିନ ନିଶ୍ଚିତ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ପୁରା ସୁଖ ରହିବ। ରିଲେସନରେ ମଧୁର ଆସିବ। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫା ସୁତୁରା କରିବେ। ପୁରୁଣା ଆସବାବପତ୍ର ପରିଷ୍କାର ପରିଚ୍ଛନ୍ନ କରିବାର ଯୋଗ ଦେଖାଦେଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଇଏ ବହୁତ ସୁନ୍ଦର କାର୍ଡ଼ ଆଜ୍ଞା ଅଛି। ପ୍ରଥମ ସପ୍ତାହ ଭଲ ମନ୍ଦ, ଦ୍ୱିତୀୟ ସପ୍ତାହ ଭଲ ମନ୍ଦ, ତୃତୀୟ ସପ୍ତାହ ଅତି ଭଲ, ଚତୁର୍ଥ ସପ୍ତାହ ମଧ୍ୟ ଅତି ଭଲ। ୟା ପରେ ଆଉ ଗୋଟେ କାର୍ଡ଼ ଆସିଛି। ଇଏ ହେଉଛି ଏକ୍ସଟ୍ରା ମେସେଜ। ଯାହା ପରୀକ୍ଷା ଆପଣ ଦେଇଛନ୍ତି, ତାର ପାସ୍ ଫେଲ୍ ରେଜଲ୍ଟ ଆ ଭିତରେ ମଧ୍ୟ ରହୁଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ମନେ ରଖନ୍ତୁ ମୋର ପ୍ରିୟ ଯାହାକି କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର କର୍କଟ ରାଶି ଯେଉଁମାନେ ରହିଲେ, 7-4 ପୁନର୍ବସୁ ନକ୍ଷତ୍ର, 8-4 ପୁଷ୍ୟା ନକ୍ଷତ୍ର, 9-4 ଅଶ୍ଳେଷା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଛନ୍ତି ମୋର ପ୍ରିୟ କର୍କଟ ରାଶି। କିନ୍ତୁ ରାଶି ହେଉଛି କର୍କଟ। ଆଉ ତିନୋଟି ରାଶି ବ୍ୟକ୍ତିଙ୍କ ଭିତରେ ମାନେ ଗ୍ରହ ହେଉଛନ୍ତି ମଧ୍ୟ ହେଉଛନ୍ତି ଚନ୍ଦ୍ର। ତେଣୁ ଏ ଚନ୍ଦ୍ର ଯଦି କର୍କଟ ରାଶିରେ ମାଲିକ, ତେବେ ଏ ଚନ୍ଦ୍ର ଯଦି ସଦାବେଳେ ରୋଗାଣା ରହିବେ ବା ଦୁର୍ବଳ ରହିବେ ବା ନର୍ଭସ୍ ରହିବେ, ତାହେଲେ ଆପଣ ମଧ୍ୟ ନର୍ଭସ୍ ରହିବେ। ଆଉ ଏ ଚନ୍ଦ୍ର ଯେତେବେଳେ ଷ୍ଟ୍ରଙ୍ଗ ରହିବେ ନା, ଆପଣ ପ୍ରତ୍ୟେକ କାର୍ଯ୍ୟରେ ଷ୍ଟ୍ରଙ୍ଗ ହେଇକି ବିଜୟ ହାସଲ କରିବେ। ତେବେ ଏଇ ଚନ୍ଦ୍ର ଠିକ ରହିଲେ ଅଲଗା ଗ୍ରହମାନଙ୍କର ପ୍ରଭାବ ବହୁତ କମ୍ ଆପଣଙ୍କ ଉପରେ ପ୍ରେସର ପଡ଼ିବ। ଚନ୍ଦ୍ର ଯଦି ଦୁର୍ବଳ ରହିବେ, ତାହେଲେ ଆପଣ ଜାଣି ବି ପାରିବେ, କାରଣ ଚନ୍ଦ୍ର ଦୁର୍ବଳ ବେଳରେ କ'ଣ ହେବ ନା ଗଳଗଣ୍ଡ ରୋଗ ଦେଖାଦେବ, କଫ ଜନିତ ରୋଗ ଦେଖାଦେବ, କାଶ, ବାନ୍ତି, କ୍ଷୟ ରୋଗ, ଶୂଳ ରୋଗ, ଶିଳ୍ପଦ, ଜଳ ଉଦର, ଆମାଶୟ, ଅତିସାର, ହୃଦ ରୋଗ, ନିଶ୍ୱାସ ଗ୍ରହଣ କରିବାରେ କଷ୍ଟ ଆଦି ରୋଗ ଦେଖା ଦେଇଥାଏ। କାହିଁକି ଦେଖା ଦେଇଥାଏ ନା ଚନ୍ଦ୍ର ଯଦି ଦୁର୍ବଳ ଆପଣଙ୍କ ରାଶିରେ ରହୁଛି। ତେବେ ଚନ୍ଦ୍ର ଦୁର୍ବଳ ରହିଲେ ଅନିଦ୍ରା ରୋଗ ଦେଖା ଦେଇଥାଏ, ନିଦ ହୁଏ ନା, କଫ ସମ୍ବନ୍ଧୀୟ ରୋଗ ଦେଖା ଦେଇଥାଏ, ଅଜୀର୍ଣ୍ଣ, ମାନେ ଥଣ୍ଡା ଜ୍ୱର, ମାନସିକ ସନ୍ତୁଳନ, ପେଟରେ କୌଣସି ରୋଗ, ଜଳ ବା ଜଳଜନ୍ତୁ ଜନିତ ଆଦି ଭୟ, ମାନେ ପାଣି ଭିତରେ ଯାଉଛନ୍ତି, ହଠାତ୍ କିଛି ଗୋଟେ ଜୀବ ଆଘାତ କରିବ, କାମୁଡ଼ି ଦବ, ଏମିତି ବି ମଧ୍ୟ ଏଇ ଚନ୍ଦ୍ରଙ୍କ ପାଇଁ ଘଟଣା ହେଇଥାଏ। ତେଣୁ ଏଇ ଯୋଉ କାରଣ ପାଇଁ ଗୋଟେ ସରଳ ପ୍ରତିକାର ହେଉଛି, ଚନ୍ଦ୍ରଙ୍କ ପାଇଁ ଏକ ସରଳ ପ୍ରତିକାର ହେଉଛି କ'ଣ, ମାନେ କ୍ଷୀରକୋଳି ଗଛର ସୋମବାର ଦିନ ତାର ଚେରକୁ ସଂଗ୍ରହ କରି ଗୋଟିଏ କବଜରେ ଭରି ଆପଣ ଯଦି ନିଜେ ଧାରଣ କରିବେ, ତାହେଲେ ଏଇ ସବୁ ରୋଗ ଗୁଡ଼ିକ ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇ ପାରିବ ନାହିଁ। କାହିଁକି ନା ଚନ୍ଦ୍ର ଏଥିରେ ବହୁତ ସନ୍ତୁଷ୍ଟ ହୁଅନ୍ତି। ଚନ୍ଦ୍ର ସନ୍ତୁଷ୍ଟ ହେଲେ ଏ ରୋଗ ଗୁଡ଼ିକ ସବୁ କଣ୍ଟ୍ରୋଲରେ ରହିଥାଏ। ଆଉ ଯଦି ବି କାହାରି ଏ ରୋଗ ସବୁ ହେଇଥାଏ, ଏଇ ଯୋଉ କବଜ ଧାରଣ କଲେ ମଧ୍ୟ ଚନ୍ଦ୍ର ଆପଣଙ୍କ ଠାରୁ ମଧ୍ୟ ସନ୍ତୁଷ୍ଟ ହୋଇ ଏ ରୋଗକୁ ଆଗକୁ ବଢ଼େଇବାକୁ ଦେଇନଥାନ୍ତି। ତେବେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଚନ୍ଦ୍ରଙ୍କ ପାଇଁ କ୍ଷୀରକୋଳି ଗଛର କବଜ ଗୋଟେ ଧାରଣ କରନ୍ତୁ। ଯଦି ଆପଣ କ୍ଷୀରକୋଳି ଗଛର କବଜଟିଏ ଧାରଣ କରିବାକୁ ଅସକ୍ଷମ ଅଛନ୍ତି ବା ସକ୍ଷମ ନାହାନ୍ତି, ତାହେଲେ ଆମ ସହିତ ଆପଣ ଯୋଗାଯୋଗ କରନ୍ତୁ। ଆମ ଚ୍ୟାନେଲ ଦେଖୁଥିବାରୁ ଆମେ ମଧ୍ୟ ଆପଣଙ୍କୁ ଏଇ କବଜଟି ପ୍ରଦାନ କରୁଛୁ। ଯଦି ଆପଣମାନେ ଆମଠାରୁ ରୁଦ୍ରାକ୍ଷର ନେଉଛନ୍ତି, ଯଦି ଆମଠାରୁ ଆପଣ ଚନ୍ଦ୍ରଙ୍କ ପାଇଁ ରୁଦ୍ରାକ୍ଷର ଗୋଟେ ଅର୍ଡର କରୁଛନ୍ତି, ଦୁଇମୁଖୀ ରୁଦ୍ରାକ୍ଷର, ଏଇ ଦୁଇମୁଖୀ ରୁଦ୍ରାକ୍ଷ ସାଙ୍ଗରେ ଆମେ ମଧ୍ୟ ଏଇ କ୍ଷୀରକୋଳି ଗଛର କବଜକୁ ମଧ୍ୟ ଫ୍ରିରେ ଆପଣଙ୍କୁ ପ୍ରଦାନ କରୁଛୁ। ତେବେ। ଏଇ ଚନ୍ଦ୍ରଙ୍କର ଦୁଇମୁଖୀ ରୁଦ୍ରାକ୍ଷର କଥା କାହିଁକି କହିଲି ନା, ସବୁବେଳେ ଆପଣଙ୍କର ଚନ୍ଦ୍ର ମାନେ ସନ୍ତୁଷ୍ଟ ରହିବା ଦରକାର। ଚନ୍ଦ୍ରଙ୍କ ପାଇଁ ଆପଣ ବ୍ୟବସ୍ଥା କରିବା ଦରକାର। ଚନ୍ଦ୍ର ମଜବୁତ ରହିବା ଦରକାର। ଚନ୍ଦ୍ର ମଜବୁତ ରହିଲେ ଆପଣ ମଧ୍ୟ ରାଶିରେ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିପାରିବେ। ତେଣୁ ମନେ ରଖନ୍ତୁ, ଚନ୍ଦ୍ରଙ୍କର ଅତି ପ୍ରିୟ ମାନେ ସନ୍ତୁଷ୍ଟ ହେବାକୁ ହେଲେ ଦୁଇମୁଖୀ ରୁଦ୍ରାକ୍ଷରଟେ ଆପଣଙ୍କ ପାଇଁ ଦରକାର। ଏହାକୁ ଦେବୀ ଦେବତା ରୂପରେ ପୂଜା କରାଯାଇଥାଏ। ବ୍ୟକ୍ତି ଯେବେ ଏଇ ଗୋହତ୍ୟା କରିଥାନ୍ତି, କୌଣସି ବ୍ୟକ୍ତି ଏଇ ଦୁଇମୁଖୀ ରୁଦ୍ରାକ୍ଷରକୁ ଯଦି ଧାରଣ କରନ୍ତି, ପାପ ମଧ୍ୟ ଖଣ୍ଡନ ହୋଇଯାଏ ଆଜ୍ଞା। ତେବେ ଏଇ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଆପଣ ଏଇ ଦୁଇମୁଖୀ ରୁଦ୍ରାକ୍ଷରଟିଏ ପିନ୍ଧନ୍ତୁ। ଏଇ ଦୁଇମୁଖୀ ରୁଦ୍ରାକ୍ଷ ଅର୍ଦ୍ଧ ନାରୀଶ୍ୱର ମଧ୍ୟ କୁହନ୍ତି, ଉମା ମହେଶ୍ୱର ମଧ୍ୟ ତାଙ୍କୁ କୁହାଯାଇଥାଏ, ଆଦି ଅନାଦି ମଧ୍ୟ କୁହାଯାଇଥାଏ, ଦିନ ରାତି ମଧ୍ୟ ତାଙ୍କୁ କୁହାଯାଇଥାଏ। ଏହାକୁ ଧାରଣ କରିବା ଦ୍ୱାରା ପ୍ରଚୁର ଧନ ସମ୍ପଦର ମାଲିକ ମଧ୍ୟ ବ୍ୟକ୍ତି ହୋଇଥାନ୍ତି। ମନ ମଧ୍ୟରେ ସଦା ସର୍ବଦା ଧର୍ମଭାବ ଅଟୋମେଟିକ୍ ଜାଗ୍ରତ ହୁଏ। ଦୁଇମୁଖୀ ରୁଦ୍ରାକ୍ଷର ଧାରଣ କରିଥିବା ମହିଳା ମାନଙ୍କର ଗର୍ଭରକ୍ଷା ବି ମଧ୍ୟ ହୋଇଥାଏ। ଯେଉଁମାନଙ୍କର ଗର୍ଭ ନଷ୍ଟ ହେଉଛି, ସେମାନେ ମଧ୍ୟ ଗର୍ଭରକ୍ଷା ହୋଇଥାଏ। ସେମାନଙ୍କର ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଘଟିଥାଏ। ଗୃହସ୍ଥ ଜୀବନରେ ଖୁବ୍ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ। ଲୋକ ସମ୍ପର୍କ ବୃଦ୍ଧି ଘଟେ। ପାପୀ ଦୁରାଚାରୀ ମାନେ ଏହାକୁ ପିନ୍ଧିଲେ ସେମାନଙ୍କର ସଦ୍ଜ୍ଞାନ ବୃଦ୍ଧି ମଧ୍ୟ ହୋଇଥାଏ। ଦୁଇମୁଖୀ ରୁଦ୍ରାକ୍ଷର କରିଥିବା ବ୍ୟକ୍ତିଙ୍କର ବୃତ୍ତି ବ୍ୟବସାୟ କ୍ଷେତ୍ରରେ ବହୁତ ଲାଭ ଦେଇଥାଏ। ଅର୍ଥ, ମାନ, ଯଶର ଅଧିକାର ମଧ୍ୟ ଏଇ ଦୁଇମୁଖୀ ରୁଦ୍ରାକ୍ଷର ପାଇଁ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଏଇ ଦୁଇମୁଖୀ ରୁଦ୍ରାକ୍ଷର କାହିଁକି ପିନ୍ଧିବେ ନା, ଏଇ ଦୁଇମୁଖୀ ରୁଦ୍ରାକ୍ଷର ଅତି ପ୍ରିୟ ହେଉଛି ଚନ୍ଦ୍ରଙ୍କର। ଚନ୍ଦ୍ର ହେଉଛି ଆପଣଙ୍କ ରାଶିର ମାଲିକ। ଯେମିତି ଆପଣଙ୍କର ଗାର୍ଡ଼ିଆନ ହେଉଛନ୍ତି ପିତା, ଗୋଟେ ସ୍ୱାମୀର, ଗୋଟେ ସ୍ତ୍ରୀର ଗାର୍ଡ଼ିଆନ ତା ସ୍ୱାମୀ, ଗୋଟେ ପିଲାର ଗାର୍ଡ଼ିଆନ ତା ବାପା ମା, ସେମିତି ଆପଣଙ୍କ ରାଶିର ଗାର୍ଡ଼ିଆନ ହେଉଛନ୍ତି ଚନ୍ଦ୍ର। ତେଣୁ ଏଇ ଚନ୍ଦ୍ର କର୍କଟ ରାଶିର ଅଧିପତି। ତେଣୁ ଏହା ସ୍ୱାମୀ ହେଲେ ଚନ୍ଦ୍ରମା। ଯେହେତୁ ରୁଦ୍ରାକ୍ଷ ଦୁଇମୁଖୀ ରୁଦ୍ରାକ୍ଷର ଦୁଇମୁଖୀ ଅଧିପତି ଗ୍ରହ ମଧ୍ୟ ହେଉଛନ୍ତି ଚନ୍ଦ୍ର। ଇଏ ସ୍ୱୟଂ ଶିବଙ୍କର ଅର୍ଦ୍ଧ ନାରୀଶ୍ୱର ଅଟନ୍ତି। ଏହାକୁ ହର ପାର୍ବତୀ କୁହାଯାଏ। ଏହାକୁ ଧାରଣ କଲେ ଶିବ ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ଏହି ରୁଦ୍ରାକ୍ଷର ଧାରଣ ମନ୍ତ୍ର ବି ମୁଁ ଆପଣଙ୍କୁ କହୁଛି, ଓଁ ନମ ଅର୍ଦ୍ଧମାଶ୍ୱର ଦେବାୟ ନମ। ଏହି ରୁଦ୍ରାକ୍ଷରକୁ କର୍କଟ ରାଶି ବ୍ୟକ୍ତି ଧାରଣ କଲେ ଉତ୍ତମ ଫଳ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି କର୍କଟ ରାଶି ଭାଇ ଭଉଣୀମାନେ, ଆପଣମାନେ ମନେ ରଖନ୍ତୁ, ଯଦି ଏ ରୁଦ୍ରାକ୍ଷର ଧାରଣ କରୁଛନ୍ତି, ତାହେଲେ ଆପଣ ମଧ୍ୟ ଚନ୍ଦ୍ର ରିଷ୍ଟରୁ ମଧ୍ୟ ରକ୍ଷା ପାଇବେ। ଅଲଗା ଗ୍ରହଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିବ, କମିଯିବ। କାରଣ ଚନ୍ଦ୍ର ଦୁର୍ବଳ ରହିଲେ ଆପଣଙ୍କ ଉପରେ ରୋଗ ବଢ଼ିବ, ଋଣ ବଢ଼ିବ, ମନ ମତାନ୍ତର ହେବ, ଶତ୍ରୁ ବୃଦ୍ଧି ହେବ, ବ୍ୟବସାୟ ଦୁର୍ବଳ ହେବ। ତେଣୁ ଚନ୍ଦ୍ରଙ୍କୁ ଷ୍ଟ୍ରଙ୍ଗ ରହିଲେ ଇଏ ସବୁ ମଧ୍ୟ ଦୂରେଇ ଯିବ। ତେଣୁ ଦୁଇମୁଖୀ ରୁଦ୍ରାକ୍ଷ ଆପଣ ପିନ୍ଧନ୍ତୁ। ତା ସହିତ ଏକ କ୍ଷୀରକୋଳି ବୃକ୍ଷର ଚେରରେ ମଧ୍ୟ ଗୋଟିଏ କବଚ ଆମ ପାଖରୁ ମଧ୍ୟ ଫ୍ରିରେ ପାଆନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, ଚନ୍ଦ୍ର ଯେତେବେଳେ ଅଶୁଭ ରହୁଛନ୍ତି, ଆପଣମାନେ ପୁରୁଷ ବ୍ୟକ୍ତିମାନେ ଶିବ ସହସ୍ର ନାମ ନହେଲେ ପାଠ କରନ୍ତୁ ରେଗୁଲାର। ଆଉ ନାରୀମାନଙ୍କ କଥା ମୁଁ ଯଦି କହିବି, ତେବେ ଚନ୍ଦ୍ର ଅଶୁଭରେ ଚତୁର୍ଥୀ ବ୍ରତ କରନ୍ତୁ, ମୁକ୍ତାଟିଏ ବେକରେ ଧାରଣ କରନ୍ତୁ, ଦେଖିବେ, ହାତରେ ଧାରଣ କରନ୍ତୁ, ଶିବଙ୍କର ପୂଜା କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ଇଏ ଭାଇର କଥାକୁ ଆପଣ ନିଶ୍ଚିତ ମାନିବେ ବୋଲି ମୋର ଆଶା। ଯେହେତୁ ଆପଣମାନେ ଭଲରେ ରହିଲେ ଦୁନିଆ ଭଲରେ ରହିବ, ଆପଣଙ୍କ ପରିବାର ଭଲରେ ରହିବେ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ମୁଁ ଏଇଠି ଆପଣମାନଙ୍କୁ ନିର୍ଘଣ୍ଟ ସମୟ ବା ସତର୍କ ସୂଚନା ଭାବରେ କହିବାକୁ ଚାହୁଁଛି ଯେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ମାର୍ଚ୍ଚ ମାସରେ କେଉଁ ତାରିଖରେ ଆପଣଙ୍କୁ କ'ଣ ଘଟଣା ଘଟିବ, କ'ଣ ଅଘଟଣ ହେବ, ମୁଁ ସେ ବିଷୟରେ ଆପଣଙ୍କୁ ସୂଚନା ଦେଇ ସାରାଂଶ କଥା କହିବି। ପରିଶେଷରେ ଇଏ କାର୍ଡର ପାସ୍ ରେଜଲ୍ଟ, ଫେଲ୍ ରେଜଲ୍ଟ କଥା ମଧ୍ୟ ମୁଁ କହିବି। ତେବେ ମନେ ରଖନ୍ତୁ, 1ରୁ 7 ତାରିଖ ପ୍ରସନ୍ନତା, କର୍ମରେ ସଫଳତା, ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଅବଶ୍ୟ ଏଠି ମନ୍ଦ କାର୍ଡ ଆସିଲେ ବି ମଧ୍ୟ, ଏ ଗୋଟିଏ ସପ୍ତାହରେ ଦୁଇଟି କାର୍ଡ ନା, ତେବେ ଏଠି ଉଦାହରଣ ସ୍ୱରୂପ ମନ୍ଦ କାର୍ଡ ଆସିଲେ ବି ଭଲ ଆପଣଙ୍କର କାହିଁକି ରହିବ ନା, ଦେଖନ୍ତୁ, 10 ଜଣ ଭଲ ଲୋକ ସାଙ୍ଗରେ ଗୋଟିଏ ମନ୍ଦ ଲୋକ ରହିଲେ ଯେମିତିକି କ'ଣ ହୋଇଥାଏ ନା, ସେ ଭଲ ହେଇଯାଇଥାଏ। ସେମିତି ଇଏ ସବୁ ଭଲ କାର୍ଡ ଆଜ୍ଞା ଆସିଛି, ତା ଭିତରେ ମନ୍ଦ କାର୍ଡ ଆସିଲେ କିଛି ବି ଫରକ ପଡ଼ିନଥାଏ। ସେଥିଲାଗି ଆପଣ 1 ତାରିଖରୁ 7 ତାରିଖ ପ୍ରସନ୍ନତା, କ୍ରମେ ସଫଳତା, ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। 8ରୁ 9 ଶୁଭାଶୁଭ, ବାଣିଜ୍ୟରେ ଲାଭ, ଅନୁକୂଳ ମଧ୍ୟ ସ୍ଥିତି ଏଠି ଦେଖାଦେଉଛି। ଏଠି ମଧ୍ୟ ମନ୍ଦ କାର୍ଡ ଆସିଛି, ଆସିଲେ ବି ମଧ୍ୟ ଭଲ କାର୍ଡ ଭିତରେ ମାତ୍ର ଦୁଇଟି ମନ୍ଦ କାର୍ଡ ଆସିଲେ ସେ କିଛି ବି ଫରକ ପଡ଼ୁନାହିଁ। ତେଣୁ ଆପଣ କ'ଣ କରିବେ ନା, 8, 9 ଶୁଭାଶୁଭ, 10, 11 ଉନ୍ନତି, ମନ ମଧ୍ୟ ଖୁସି ରହିବ। ତେବେ 12ରୁ 14 ପୀଡ଼ା ଅନୁଭବ ଟିକେ କରିବେ, ଏହାର ଫରକ ପ୍ରଭାବ ଟିକେ ପଡ଼ିବ। 12ରୁ 14 ଟିକେ ପୀଡ଼ା, ଶରୀର ପୀଡ଼ା ହେଇପାରେ। 15ରୁ 19 କାର୍ଯ୍ୟରେ ମଧ୍ୟ ସିଦ୍ଧି, ଆର୍ଥିକ ସଚଳତା। 26ରୁ 28 ପୁଣି ଅସୁସ୍ଥତା, ବାଧା ମାନେ ଖେଳିଯିବ ଏ କଥା ଟିକେ ଟିକେ। ଆଉ 29ରୁ 31 ସୁଫଳ, ପ୍ରୀତି ଲାଭ ଯୋଗ ରହୁଛି। ଆପଣଙ୍କର ଲଭର କାର୍ଡ ଅଛି ମାନେ ପ୍ରୀତି ଲାଭ ନିଶ୍ଚିତ ଭାବରେ ଆପଣଙ୍କର ରହୁଛି। ତେବେ ମନେ ରଖନ୍ତୁ, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ମାର୍ଚ୍ଚ ମାସରେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହୁଛି। ତେବେ ସାରାଂଶ କଥା ମୁଁ କହିସାରି ଆପଣଙ୍କୁ ଏଇ ପୁନଃ ରେଜଲ୍ଟ କଥା କହିବି। ସାରାଂଶ କଥାକୁ ନୋଟ୍ କରିକି ରଖନ୍ତୁ। ଯଦି ଜାଣି ନ ପାରୁଛନ୍ତି, ଆପଣଙ୍କୁ ଯଦି ଗୁଳିଆ ମିଶା ଲାଗୁଛି, ତାହେଲେ ନୋଟ୍ କରନ୍ତୁ ବା ଧ୍ୟାନ ଦିଅନ୍ତୁ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଏ ମାସର ଫଳ ମଧ୍ୟମ ରହିବ। ମନେ ରଖନ୍ତୁ, ଏ ମାସର ଫଳ ଆପଣଙ୍କ ପାଇଁ ମଧ୍ୟମ ରହିବ। ଆୟ ପୂର୍ବ ଭଳି ରହିବ, ପୂର୍ବରୁ ଯେମିତି ଆୟ ଥିଲା ପୂର୍ବ ଭଳି ରହିବ। ଦେହ ସୁସ୍ଥ ମଧ୍ୟ ରହିବ। କର୍ମକ୍ଷେତ୍ରରେ ସମ ତୁଳନାରେ ଟିକେ କମ୍ ଫଳ ପାଇବେ। ଅଧିକ ପରିଶ୍ରମ ଟିକେ ହେବ, ଫଳ ଟିକେ କମ୍ ଅବଶ୍ୟ ରହିପାରେ। ଦ୍ରବ୍ୟ ଲାଭର ଯୋଗ ରହିଛି। କୌଣସି ନାହିଁ କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସଞ୍ଚୟ ଅର୍ଥ ବ୍ୟୟ କରିବେ। ରଖିଥିବା ଧନ କିଛି ଏ ମାସରେ ଆପଣଙ୍କ ହାତରୁ ଖର୍ଚ୍ଚ କରିବେ। ପାରିବାରିକ ଜୀବନରେ ଶାନ୍ତି ପରିବେଶ ଦେଖାଦେବ। ଚାକିରିରେ ଶୁଭଫଳ ମଧ୍ୟ ପ୍ରାପ୍ତି ହେବାର ଯୋଗ ଦେଖାଯାଉଛି। ବ୍ୟବସାୟରେ ଲାଭବାନ ହେବେ ଓ ପ୍ରସାର ମଧ୍ୟ ଘଟିବ। ବ୍ୟବସାୟ ନିଶ୍ଚିତ ଉନ୍ନତି ହେବ, ପ୍ରସାର ଘଟିବ। ପଢ଼ାପଢ଼ିରେ ଶୁଭଫଳ ମଧ୍ୟ ଆପଣ ପାଇପାରିବେ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ନୋଟ୍ କରିକି ରଖନ୍ତୁ। ଦେଖିବା, ସବୁ ତ କୁହା ସରିଗଲା। ପରୀକ୍ଷାରେ ପାସ୍ କରିଛନ୍ତି କି ଫେଲ୍ କରିଛନ୍ତି, କ'ଣ ଆସୁଛି ଦେଖିବା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ କର୍କଟ ରାଶିଙ୍କର ସବୁ ଜିନିଷ ଭଲ ଆସିଛି। ଆପଣ କ'ଣ ଦେଇଛନ୍ତି ପ୍ରଭୁ, ଦେଖିବା। ଜୟ ଶ୍ରୀକୃଷ୍ଣ। ୱାହ, ପେଜ୍ ଅଫ୍ କପ୍, ବହୁତ ସୁନ୍ଦର କାର୍ଡ଼ ଆସିଛି। ଭଲ କାର୍ଡ଼ ଆସିଛି, କିଛି ମନ୍ଦ କାର୍ଡ଼ ନାହିଁ। ଆପଣ ଟ୍ୟାଲେଣ୍ଟ, ଆପଣଙ୍କ ପାଖକୁ ବହୁତ ପଇସା ବି ଆସିବାର ଯୋଗ ଦେଖାଯାଉଛି। ଆପଣ ନୂଆ ନୂଆ କିଛି କାମ କରିବା ପାଇଁ ମନରେ ଉଦ୍ୟୋଗ ଜାରି ରଖିବେ। ଏ ମାସରେ କାମ କିଛି ନୂଆ କାମ ଶିଖିବା ପାଇଁ ମନସ୍ତାପ କରିବେ। ଆପଣ ଯେଉଁ କାମ ଏ ମାସରେ କରିବେ, ଭାବିଚିନ୍ତି କରିବେ ନାହିଁ। ଯଦି ଭାବିଚିନ୍ତି ନ କରିବେ, କ୍ଷତି ହେଇପାରେ। ତେଣୁ ଆପଣ ଟିକେ ଯତ୍ନହୀନ ରହୁଛନ୍ତି। ଚଞ୍ଚଳତା, ସ୍ଥିରତା ରହୁନାହିଁ। ଆପଣ ପ୍ରଥମେ ପ୍ରତ୍ୟେକ କାର୍ଯ୍ୟକୁ ଶିଖନ୍ତୁ, ଜାଣନ୍ତୁ, ତାପରେ କାର୍ଯ୍ୟରେ ସଫଳତା ଆପଣଙ୍କୁ ଅବଶ୍ୟ ମିଳିବ। ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ନୂଆ ରିଲେସନ ହେଉ, ନୂଆ ସାଙ୍ଗ ହେଉ, ନୂଆ ବ୍ୟବସାୟ ହେଉ, ଭାବିଚିନ୍ତି କରନ୍ତୁ। ବଡ଼ମାନଙ୍କର ମତାମତ ନେଇକି କରନ୍ତୁ। ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କ ଘରକୁ କେହି ଅତିଥି ପ୍ରାୟ ଆସିପାରନ୍ତି। ମହଲ ଖୁସି ରହିପାରେ। ରିଲେସନ କେହି ଆପଣଙ୍କୁ ନୂଆ ପାର୍ଟନର ମିଳିପାରନ୍ତି। ଛାତ୍ରଛାତ୍ରୀମାନେ ନୂଆ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିପାରନ୍ତି। ତେବେ ଦିନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ଅଛି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଏ ମାସରେ ମୁଁ ଯାହା କହିଲି, ଯେଉଁ ତାରିଖ ଗୁଡ଼ିକ କହିଲି, ତାକୁ ଅନୁଧ୍ୟାନ କରିବେ। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଏ ମାସରେ ସମସ୍ୟା କ'ଣ। ତେବେ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ଆପଣମାନେ ଯଦି ଯୋଗାଯୋଗ କରିବାକୁ ଚାହୁଁଥାନ୍ତି, ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆମ ସହିତ ସିଧା ଯୋଗାଯୋଗ କରି ଆପଣମାନେ ଆପଣଙ୍କର ଦୁଃଖ ସୁଖ ସେୟାର କରିପାରିବେ। ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆଲୋଚନା ସମାଲୋଚନା କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।